ଜୟ ଶ୍ରୀ ଜଗନ୍ନାଥ। ତ ଆଜି ଆମେ ବନେଇବା ଭଗବାନଙ୍କ 56 ଭୋଗରୁ ଗୋଟିଏ କାକରା ପିଠା, ଯୋଉ କିଛି ଯାହାକି ଆଡ୍ ଅଟା କାକରା। କରିଦେଲି। ତ ମୁଁ ଏଇଠି ଅଟା କାକରା ପାଇଁ କିଛି ପାଣି ନେଇଯାଇଛି, ଆଡ୍ ତା ଦେହରେ କରିବି। କିଛି ଲୁଣ ଦେଇଛି। ତ ଆମେ ଯେତିକି ଅଟା ନେବା, ମୁଁ ଏଇଠି 3 କପ୍ ପାଣି ନେଇଛି, ତା ଦେହରେ ମୁଁ 2 କପ୍ ଅଟା ଦେଇଛି। ତ ଆପଣ କଣ କରିବେ ନା, ମୁଁ ଦେଖିଲି ମୋର ଟିକେ ପାଣିଆ ହେଇଗଲା, ତ ଆପଣ ନେବେ 2 କପ୍ ଅଧା ପାଣିରେ 2 କପ୍ ଅଟା ନେବେ, ତ ଠିକ ରହିବ। ତାପରେ ମୁଁ ଏଇଠି ପାଣି ଫୁଟିଲା ପରେ ଗୁଡ଼ ଦେଇ ଦେଇଥିଲି, ଲୁଣ ଦେଇଥିଲି, ଆଉ ଟିକେ ଘିଅ ଦେଇଥିଲି। ଘିଅ ଦବା ଫଳରେ ଟିକେ ସଫ୍ଟ ହୁଏ। ତାପରେ ମୁଁ ଏଇଠି ଅଟା ଦେଇକି ତାକୁ ଭଲସେ ଘାଣ୍ଟି ଦେଇଥିଲି। ମୁଁ ନନଷ୍ଟିକ୍ କଡ଼େଇ ନେଇଥିଲି, ଆପଣମାନେ ଚାହିଁଲେ ବି ନନଷ୍ଟିକ୍ କଡ଼େଇ ନେଇପାରିବେ। ନନଷ୍ଟିକ୍ କଡ଼େଇରେ ଅଟାର ଯୋଉ ଆଣଟା ହେଇଥାଏ ସେ ଲାଗେନି, ଆଉ ସୁଜି କାକରା ଠାରୁ ବି ଇଏ ବହୁତ ଟେଷ୍ଟି, ବହୁତ ହି ବଢ଼ିଆ ଲାଗେ। ଗୁଡ଼ ପକେଇକି ବନେଇବେ, ଚିନି ନୁହେଁ। ତ ଜନ୍ତୁଣୀରେ ଗୁଡ଼ ପକେଇବେ। ତ ଏଠି ଜନ୍ତି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଜନ୍ତି ହେଲା ପରେ ଟିକେ ଛାଡ଼ିଗଲା କଡ଼େଇରୁ, ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ତାକୁ ଭଲସେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ନହେଲେ ଚକଡ଼ି ହେବନି, ହାତ ଫଟକା ବି ହେଇଯାଇପାରେ, ବହୁତ ଜୋର ତାତିଥାଏ। ତ ଏଇଠି ଏବେ ଜନ୍ତୁଣୀ ରେଡି ହେଇଯାଇଛି। ତ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ତାପରେ ଆମେ ଏଇ ଅଟା କାକରା ପିଠା ପାଇଁ ପୁର ପ୍ରସ୍ତୁତ କରିବା, ଯାହାକି ପୁର ପାଇଁ ମୁଁ ନଡ଼ିଆ ଭାଙ୍ଗି କୋରି ଦେଇଥିଲି ନଡ଼ିଆକୁ। ତ ଚାଲନ୍ତୁ କେମିତି ପୁର ହଉଛି କିଛି ଦେଖିବା। ନଡ଼ିଆ କୋରା ନେଇଯାଇଛି। ଏଠି ମୁଁ ନଡ଼ିଆ ନେଇଯାଇଛି। ତାପରେ କଢ଼େଇ ବସେଇ ନଡ଼ିଆକୁ ଟିକେ, ମୁଁ ଯେହେତୁ ତାଜା ନଡ଼ିଆ ନେଇଥିଲି, ତ ନଡ଼ିଆଟାକୁ ଟିକେ ପାଣି ଛାଡ଼ିବା ପାଇଁ ଟିକେ ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି, ତା ଦେହରେ ମୁଁ ଗୁଡ଼ ଆଉ ଗୁଜୁରାତି ଗୁଣ୍ଡ ଦେଇଥିଲି, ଗୁଜୁରାତିକୁ ଛେଚିକି ପକେଇ ଦେଇଥିଲି। ଆପଣମାନେ ଚାହିଁଲେ ବି ପାନ ମଧୁରୀ ବି ଆଡ଼୍ କରିପାରିବେ। ତ ପାନ ମଧୁରୀ ଯେହେତୁ କେହି ଖାଇବେ ନାହିଁ, ତେଣୁକରି ମୁଁ ପାନ ମଧୁରୀ ଆଡ଼୍ କରିନଥିଲି, ଗୁଡ଼ ପକେଇଥିଲି। ତ ଟିକେ ଟିକେ ପାଣି ବାହାରିଲା ପରେ ଦେଖିବେ ଟିକେ ଶୁଖିଗଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜି ନେବେ ଭଲ ଭାବରେ ନଡ଼ିଆ ପୁରକୁ। ତ ମୋର ଏଇଠି ଆଉ ଟିକେ ସମୟ ପରେ ନଡ଼ିଆ ପୁର ପ୍ରସ୍ତୁତ ହେଇଯିବ। ତ ନଡ଼ିଆ ପୁର ଏଠି ମୋର ରେଡି ହେଇଯାଇଛି। ତ ଚାଲନ୍ତୁ ଏଇଠି ଆମେ ଅଟାକୁ ଭଲ ଭାବରେ ଚକଡ଼ି ଦେବା, ଅଟା ଜନ୍ତୁଣୀକୁ ପିଠା ଗଢ଼ିବା ପାଇଁ। ତ ଆପଣ ଘିଅ ଲଗେଇକି ତାକୁ ଚକଡ଼ିବେ, ତ ଇଏ ବହୁତ ଭଲ ଭାବରେ ହେଇଯିବ। ଅଟା ଆମର ଏଇଠି ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ ଆମେ ଏବେ ତାକୁ ଗଢ଼ିବା। ପିଠା ଗଢ଼ିବାକୁ ଏଠି ଦେଖନ୍ତୁ ମୁଁ କୋଉ ପ୍ରୋସେସରେ ପିଠା ଗଢ଼ୁଛି। ତ ଏମିତି ଗଢ଼ିବେ, ଟିକେ ମୋଟା ରଖିବେ ଗଢ଼ିଲା ବେଳେ, ତାକୁ ପତଳା କରିବେନି। ତ ପିଠା ମୁଁ ଏଇଠି ଗୋଟି ଗୋଟିକି ସବୁ ଗଢ଼ି ଦେଇଥିଲି, ମୋର ଏଇଠି ରେଡି ହେଇଯାଇଛି। ତ ମୁଁ ଏଇଠି ଗୋଟି ଗୋଟିକି ସେମ୍ ପ୍ରୋସେସରେ ପିଠା ଗଢ଼ି ଦେଇଥିଲି। ଚାଲନ୍ତୁ। ତ ଚାଲନ୍ତୁ ଆମେ ଏବେ କଢ଼େଇରେ ତେଲ ନବା। ଚାହିଁଲେ ଆପଣ ଘିଅ ନେଇପାରିବେ, ଘିଅରେ ବହୁତ ହି ବହୁତ ଟେଷ୍ଟ ଲାଗେ। ତ ମୁଁ ଏଇଠି ତେଲ ନେଇଛି। ତ ତେଲରେ ଆପଣ ପିଠାକୁ ପକେଇବେ, ତେଲକୁ ହାଇ ଫ୍ଲେମ୍ରେ ରଖିବେ, ତାତିଲା ପରେ ପିଠାକୁ ପକେଇବେ, ତାପରେ ତାକୁ ଲୋ ଫ୍ଲେମ୍ରେ ଛାଣିବେ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ନହେଲେ ତା ଭିତର କଞ୍ଚା ରହିଯିବ ଆଉ ଉପରୁ କ୍ରିସ୍ପି ହେଇଯାଇଥିବ, ବଟ୍ ଭିତରେ କଞ୍ଚା ରହିଯାଇଥିବ। ତେଣୁକରି ଆପଣ ପୁରା ଲୋ ଫ୍ଲେମ୍ରେ ତାକୁ ଏପଟ ସେପଟ କରି ଛାଣିବେ। ମୋର ଏଇଠି ପିଠା ରେଡି ହେଇଯାଇଛି, ତ ଆପଣମାନେ ଦେଖିପାରନ୍ତୁ। ତ ଏବେ ତାକୁ ଭୋଗ ଲଗାନ୍ତୁ ଆଉ ପ୍ରସାଦ ପାଆନ୍ତୁ। ହରେ କୃଷ୍ଣା, ଜୟ ଜଗନ୍ନାଥ। ତ ବହୁତ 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 ଟେଷ୍ଟି ଲାଗେ। ତ ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଅଟା କାକରା ପିଠା। ହରେ କୃଷ୍ଣା। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।